ଥରେ ଗୋଟିଏ ଜଙ୍ଗଲରେ ମିକି ଚଢ଼େଇ ବାସ କରୁଥିଲା। ମିକିର ଦୁଇଟି ପିଲା ଥିଲେ। ସେ ପ୍ରତିଦିନ ନିଜ ସାଙ୍ଗ ପାରା ସହ ଖାଦ୍ୟ ସଂଗ୍ରହ ପାଇଁ ଜଙ୍ଗଲକୁ ଯାଏ। ସେଠାରୁ ଘରକୁ ଆସି ଆଣିଥିବା ଖାଦ୍ୟକୁ ପିଲାମାନଙ୍କୁ ଖାଇବାକୁ ଦିଏ ଏବଂ ଜଙ୍ଗଲରେ ଥିବା ନଦୀରୁ ମାଠିଆରେ ପାଣି ଆଣିବାକୁ ଯାଏ। ଆଣିଥିବା ପାଣିକୁ ପ୍ରଥମେ ପିଲାମାନଙ୍କୁ ପିଇବାକୁ ଦିଏ ଓ ବଞ୍ଚିଥିବା ପାଣିକୁ ନିଜ ଘର ପାଖରେ ଥିବା ଦୁଇଟି ଛୋଟ ଛୋଟ ଗଛମାନଙ୍କୁ ଦେଇଦିଏ। ନିଜ ମାଆକୁ ଏମିତି ପ୍ରତିଦିନ ଛୋଟ ଗଛମାନଙ୍କରେ ପାଣି ଦେଉଥିବାର ଦେଖି ତାର ପିଲାମାନେ ତାକୁ ପଚାରିଲେ, ତୁ ପ୍ରତିଦିନ ଏତେ ପରିଶ୍ରମ କରି ନଦୀରୁ ପାଣି ଆଣୁଛୁ, ପୁଣି ଏ ପରିଶ୍ରମରେ ଆଣିଥିବା ପାଣିକୁ ସେ ଗଛମାନଙ୍କରେ କାହିଁକି ଦେଇଦେଉଛୁ ମା? ଜଙ୍ଗଲରେ ବହୁତ ଗଛ ଅଛି ବୋଲି ଭାବିକି ଗଛ ହିଁ ଯଦି ଆମେ ନ ଲଗେଇବା ତାହେଲେ କେମିତି ଚଳିବ? ଯଦି ଗଛ ନ ବଞ୍ଚିବେ ତେବେ ଆମକୁ ବର୍ଷା ବି ହେବ ନାହିଁ। ଆଉ ଆମେ ଖାଦ୍ୟ କେମିତି ଯୋଗାଡ଼ କରିବା? ଗଛ ଲଗେଇବା ଆମ ପାଇଁ ନିହାତି ଜରୁରୀ। ଏମିତି କିଛି ମାସ ବିତିଗଲା। ସେ ଛୋଟ ଗଛ ଗୁଡ଼ିକ ଦୁଇଟି ବଡ଼ ଗଛରେ ପରିଣତ ହୋଇଗଲେ। ସେମାନଙ୍କ ଭିତରୁ ଗୋଟେ ଆମ୍ବ ଗଛ ଥିବା ବେଳେ ଅନ୍ୟଟି ସେଉ ଗଛ ଥିଲା। କିନ୍ତୁ ସେଇ ଦୁଇଟି ଗଛ ଯାଦୁଇ ଗଛ ଥିଲେ। ଏହି କଥା ଜଙ୍ଗଲର କୌଣସି ବି ପଶୁପକ୍ଷୀ ଜାଣିନଥିଲେ। କେବଳ ମିକି ଚଢ଼େଇ ହିଁ ଏ କଥାଟା ଜାଣିଥିଲା। ପ୍ରତିଦିନ ପରି ସେଦିନ ମିକି ଗଛରେ ପାଣି ଦେବା ପାଇଁ ଜଙ୍ଗଲରୁ ପାଣି ନେଇକି ଆସିଲା। ସେହି ସମୟରେ ଆମ୍ବ ଗଛ ସେଉ ଗଛ ସହ କଥା ହେଉଥିଲା। ସାଙ୍ଗ, ଏଠାରେ କେହି ବି ଜାଣିନାହାନ୍ତି ଆମେ ଦୁଇ ଜଣ ଯାଦୁଇ ଗଛ ବୋଲି। କ'ଣ ଆମେ ସେମାନଙ୍କୁ କହିଦେବା? ଏମିତି କିଛି କହିବାର କୌଣସି ଆବଶ୍ୟକତା ନାହିଁ, କାରଣ ଆମେ ଜାଣିନେ ଏମାନଙ୍କ ଭିତରେ କିଏ ଲୋଭି ଚଢ଼େଇ ଥାଇପାରେ, ଯିଏ ଆମକୁ କାଟିକି ବିକି ଦେଇ ପାରନ୍ତି। ଠିକ୍ ସେହି ସମୟରେ ମିକି ଚଢ଼େଇ ଗଛମାନଙ୍କୁ ପାଣି ଦେବାକୁ ଆସିଲା। ଆମ୍ବ ଗଛ ତାକୁ ଦେଖି କହିଲା, ମିକି, ଆଜି ଯାଏଁକି ତତେ ଯେତେ ବି ଅସୁବିଧା ହେଉଥାଉ ନା କାହିଁକି, ପ୍ରତିଦିନ ତୁ ଆମକୁ ପାଣି ଦେଇଛୁ, ଯାହାଦ୍ୱାରା ଆମେ ଏତେ ବଡ଼ ହୋଇପାରିଲୁ। ତୋର କୌଣସି ଯଦି ଇଚ୍ଛା ଅଛି ତେବେ କହ, ଆମେ ତାକୁ ପୂରଣ କରିବୁ। ଏହା ଶୁଣି ମିକି କହିଲା, ତମେ ଦୁଇ ଜଣଙ୍କ ପାଖରେ ଯାଦୁଇ ଶକ୍ତି ଅଛି ବୋଲି ମୁଁ ଜାଣିକି ବି ତମମାନଙ୍କୁ ପ୍ରତିଦିନ ପାଣି ଦେଇଛି। କେବଳ ମୋର ପିଲାମାନେ ଭଲରେ ରୁହନ୍ତୁ ବୋଲି ମୋର ଏତିକି କାମନା। ଏକଥା ଆଉ କାହାରିକୁ ବି କହିବୁନି, ଆମ ଜୀବନ ବିପଦରେ ପଡ଼ିପାରେ। ଆରେ ନା, ମୁଁ କାହାକୁ ବି କହିବିନି। ତାପରେ ମିକି ନିଜ ସହିତ ଆଣିଥିବା ପାଣିକୁ ଗଛ ମୂଳରେ ଦେଇ ନିଜ ଘରକୁ ଚାଲିଗଲା। ଏହିପରି କିଛି ମାସ ବିତିଗଲା। ଥରେ ଜଙ୍ଗଲରେ ଅକାଳ ପଡ଼ିଲା। ସବୁ ଗଛ ଗୋଟି ଗୋଟି କରି ଶୁଖିବାକୁ ଲାଗିଲେ। ଜଙ୍ଗଲରେ ପକ୍ଷୀମାନଙ୍କୁ ଖାଦ୍ୟ ସଂଗ୍ରହ କରିବାରେ ଅସୁବିଧା ଦେଖାଦେଲା। ସେଥିପାଇଁ ସବୁ ଚଢ଼େଇମାନେ ଗୋଟିଏ ବୈଠକ ବସାଇଲେ। ଶୁଣ ଭାଇମାନେ, ଆମ ଜଙ୍ଗଲରେ ଅକାଳ ପଡ଼ିଛି। ଏହା ପୂର୍ବରୁ ଆମ ଜଙ୍ଗଲରେ ଏତେ ଖରାପ ପରିସ୍ଥିତି ଆସିନଥିଲା। ଏପର୍ଯ୍ୟନ୍ତ ବହୁତ ପକ୍ଷୀମାନେ ଜଙ୍ଗଲ ଛାଡ଼ିକି ପଳେଇଲେଣି। କିନ୍ତୁ ମୁଁ ଆଶା କରୁଛି ୟା ପରଠାରୁ କେହି ବି ଆମ ଜଙ୍ଗଲ ଛାଡ଼ିକି ଯିବେ ନାହିଁ। ଯଦି ପରିସ୍ଥିତି ଖରାପ ପଡ଼ିଲା ଆମେ ସମସ୍ତେ ଜଙ୍ଗଲ ଛାଡ଼ିକି ପଳେଇବାକୁ ଲାଗିବା, ତେବେ ଆମ ବଣଦେବୀଙ୍କର ଅପମାନ ହେବ। ପୁରା ଜଙ୍ଗଲରେ କେବଳ ଦୁଇଟି ବଡ଼ ସୁନ୍ଦର ଗଛ ରହିଛି। ଆମେ ଚାଲ ସମସ୍ତେ ସେଇଠି ରହିବା। ସମସ୍ତଙ୍କୁ ଚିଲର କଥା ଠିକ୍ ଲାଗିଲା। ସମସ୍ତେ ସେହି ଗଛ ଦୁଇଟା ପାଖରେ ଆସି ପହଞ୍ଚିଗଲେ। ଆମ୍ବ ଗଛ ସବୁଜମୟ ଥିଲାବେଳେ ସେଉ ଗଛଟି ପୁରା ଶୁଖି ଯାଇଥିଲା। ଏହା ଦେଖି ଚିଲ କହିଲା, ଏ ଆମ୍ବ ଗଛଟି ବହୁତ ସବୁଜମୟ ଅଛି। ମୁଁ ଆଉ ମୋ ସାଙ୍ଗ କାଉ ଏଇ ଗଛରେ ରହିବୁ, ଆଉ ବାକି ତମେମାନେ ସମସ୍ତେ ସେଇ ସେଉ ଗଛରେ ରହିଯାଅ। ଚିଲ ସାଙ୍ଗ, ଏମାନଙ୍କୁ କିଛି କହିବାର ଆବଶ୍ୟକତା ନାହିଁ। ଚାଲ ଚାଲ, ଆମେ ଶୀଘ୍ର ଯାଇ ଆମ୍ବ ଗଛରେ ରହିଯିବା। ବାକି ସେମାନେ ସମସ୍ତେ ଯାଇ ସେଇ ଶୁଖିଲା ସେଉ ଗଛରେ ରହିଯିବେ। କ'ଣ ହୋଇଛି? 2 ଦିନ ତଳେ ତ ତୁ ସବୁଜମୟ ଥିଲୁ, ହଠାତ୍ ଏମିତି ଶୁଖିଗଲୁ କାହିଁକି? ଯେତେବେଳେ ସେମାନେ ତତେ ଏତେ କଥା କହୁଥିଲେ, ତୁ ତୋ ଯାଦୁଇ ଶକ୍ତିରେ ସେମାନଙ୍କର ମୁହଁ ବନ୍ଦ କାହିଁକି କଲୁନି? ଯେତେବେଳେ ଏମିତି କିଛି ହୋଇଥାଏ ସେତେବେଳେ ହିଁ ତ ଜଣଙ୍କର ବିଷୟରେ ଜଣା ପଡ଼ିଥାଏ ଆମକୁ। ସେଥିପାଇଁ ମୁଁ ଆଉ ଆମ୍ବ ଗଛ ମିଶିକରି ଏକ ଉପାୟ ପାଞ୍ଚିଥିଲୁ। ସେଥିପାଇଁ ତ ମୁଁ ଏତେ ଶୁଖି ଯାଇଛି। ମିକି ସେଇ ସେଉ ଗଛରେ ନିଜର ଘର ତିଆରି କରିବାକୁ ଲାଗିଲା ଏବଂ ପ୍ରତିଦିନ ପରି ଗଛରେ ପାଣି ଦେଲା। ଥରେ ସେଉ ଗଛ ସହ ମିକି କଥା ହେଉଥିବାର କାଉ ଦେଖିଦେଲା। ଏହି ଘଟଣାକୁ ଯାଇ ସେ ତା ସାଙ୍ଗ ଚିଲକୁ କହିଲା, ଆରେ ସାଙ୍ଗ ଚିଲ, ଗୋଟେ କଥା ଜାଣିଛୁ? ସେ ମିକି ଚଢ଼େଇ ଆମକୁ ଗୋଟେ ବଡ଼ କଥା ଲୁଚେଇଛି। ଲୁଚେଇଛି ମାନେ କୋଉ କଥା କି? ଏମିତି କ'ଣ କଥା ଅଛି ଯୋଉଟା ଆମେ ଜାଣିନେ? ଆମେ ଯୋଉ ଦୁଇଟି ଗଛରେ ଏବେ ରହୁଛେ, ସେ ଦୁଇଟି ହେଉଛନ୍ତି ଯାଦୁଇ ଗଛ। ଯାଦୁଇ ଗଛ? ଏକଥା ତୁ କେମିତି ଜାଣିଲୁ? ଏବେ ସାଙ୍ଗେ ସାଙ୍ଗେ ମୁଁ ଆସିବା ବାଟରେ ମିକି ଚଢ଼େଇକୁ ସେ ଗଛ ଦୁଇଙ୍କ ସହିତ କଥା ହେଉଥିବାର ଦେଖିକି ଆସିଛି। ମିକିର ଏତେ ସାହସ, ଆମକୁ ଏତେ ବଡ଼ କଥା ଲୁଚେଇଛି। ଚାଲ କୁରାଡ଼ି ନେଇକି ଯିବା, ସେ ଗଛମାନଙ୍କୁ ଡରେଇ ତାଙ୍କର ସବୁ ଶକ୍ତିକୁ ନିଜୟ କରିଦେବା। ଏମିତି କହି କାଉ ଆଉ ଚିଲ ଗଛ ପାଖକୁ କୁରାଢ଼ିଟିଏ ନେଇକି ଯିବାକୁ ଲାଗିଲେ। ଏ ଗଛ, ଆମେ ଜାଣି ଯାଇଛୁ ତୁ ସାଧାରଣ ଗଛ ନୁହେଁ ବୋଲି। ତୁ ଗୋଟେ ଯାଦୁଇ ଗଛ। ଭଲରେ ଭଲରେ ଆମକୁ ତ ଶକ୍ତି ଦବୁ ନାହିଁ, କୁରାଢ଼ିରେ ଚୋଟେ ଖାଇବୁ। କାଉର ଏଭଳି କଥା ଶୁଣି ମିକି ଚଢ଼େଇ ଧଡ଼ପଡ଼ ହୋଇ ଗଛ ପାଖରେ ଆସି ପହଞ୍ଚିଗଲା। ଗଛ, ତୁ ତାହେଲେ ଭଲରେ ଭଲରେ ମୋ କଥା ବୁଝିପାରିଲୁନି। ତତେ ତାହେଲେ ମତେ ଗୋଟେ ଚୋଟ ମାରିବାକୁ ପଡ଼ିବ। ହଠାତ୍ ଗଛରୁ ଗୋଟେ ରଶ୍ମି କାଉ ଆଉ ଚିଲ ଉପରେ ଆସି ପଡ଼ିଲା। ଯେମିତି ଗଛରୁ ରଶ୍ମିଟି ଆସି କାଉ ଆଉ ଚିଲ ଉପରେ ପଡ଼ିଛି, ଦେଖୁ ଦେଖୁ ସେମାନେ 2 ଜଣ ଷ୍ଟାଚୁ ହୋଇଗଲେ।
ହେ କାଉ ଆଉ ଚିଲ ତମେ ଦୁଇ ଜଣ ବହୁତ ଦୁଷ୍ଟ। ମିକି ଚଢ଼େଇକୁ ତମେ ମାନେ ବହୁତ ହଇରାଣ କରିଛ, ମୁଁ ଏକଥା ଜାଣିଛି। ମୋ ଅଭିଶାପରୁ ତମ ମାନଙ୍କୁ ମୋ ଛଡା ଆଉ କେହି ବି ବଞ୍ଚେଇ ପାରିବେନି। ନାଇଁ ଗଛ ଭାଇ, ତମେ ମାନେ ଏ ଦି ଜଣଙ୍କୁ ଛାଡ଼ି ଦିଅ, ସେମାନେ ଯାହା ହେଲେ ବି ମୋର ସାଙ୍ଗ। ମିକିର ଏଭଳି କଥା ଶୁଣି କାଉ ଆଉ ଚିଲ ନିଜ ଭୁଲ ପାଇଁ ଅନୁତାପ କଲେ ଆଉ କହିଲେ, ଆମକୁ କ୍ଷମା କରିଦେ ମିକି, ଆମେ ତତେ ଏତେ ହଇରାଣ କଲା ପରେ ବି ତୁ ଆମକୁ ବଞ୍ଚେଇବାକୁ ଚାହୁଁଛୁ। କାଉ ଆଉ ଚିଲଙ୍କର ଏଭଳି କଥା ଶୁଣି ଗଛ ମନେ ମନେ ଭାବିଲା, ଏମାନଙ୍କୁ ଉଚିତ ଶିକ୍ଷା ମିଳିଛି। ଯାଏଁ ଏମାନଙ୍କୁ ମୋ ଅଭିଶାପରୁ ମୁକ୍ତ କରିଦେବି। ଦେଖୁ ଦେଖୁ କାଉ ଆଉ ଚିଲ ଭଲ ହୋଇଗଲେ। ତାପରଠାରୁ ଜଙ୍ଗଲରେ ସମସ୍ତେ ଖୁସିରେ ରହିବାକୁ ଲାଗି ସମସ୍ତେ ମିଳିମିଶି ସେଇ ଦୁଇଟି ଯାଦୁଇ ଗଛ ମୂଳରେ ପାଣି ଦିଅନ୍ତି ଏବଂ ତାର ଫଳ ଖାଇ ଖୁସିରେ ଜଙ୍ଗଲରେ ରୁହନ୍ତି। I hope you guys like my video. If you like my video then subscribe to my channel and hit the bell icon. If you have any suggestion let me know in comment below. Okay, bye.